ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଜମାଲପୁର ସ୍ଥିତ ବିଶ୍ୱନାଥ ଏକାଡେମୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲିର ଉଦ୍ଘାଟନ ଅବସରରେ ଯୋଗଦେଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସକାଳ 9:45 ସମୟରେ ଅସ୍ଥାୟୀ ହେଲିପ୍ୟାଡ଼ରେ ରାଜ୍ୟପାଳଙ୍କ ଅବତରଣ ପରେ ବର୍ଣ୍ଣାଢ଼୍ୟ ସମାରୋହରେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲାପାଳ ଓ ଏସ୍ପି ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ହେଲିପ୍ୟାଡ଼ଠାରୁ ସ୍କୁଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ମଧ୍ୟରେ ରାଜ୍ୟପାଳ ସ୍କୁଲରେ ପହଞ୍ଚି 85 ବର୍ଷରେ ପଦାର୍ପଣ କରିଥିବା ବିଶ୍ୱନାଥ ଏକାଡେମୀର ସମସ୍ତ କାର୍ଯ୍ୟକର୍ତ୍ତା, ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ତାଙ୍କର ଅଭିଭାଷଣରେ ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜର ବାପା ମାଆଙ୍କୁ ଗୁରୁତ୍ୱ ଦେବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖିବାକୁ ଉପଦେଶ ଦେଇଥିଲେ। ଏଥିସହିତ ଜଳେଶ୍ୱରର ସତ୍ସଙ୍ଗ ବିହାରରେ ସ୍ପିରିଚୁଆଲ୍ ଆଣ୍ଡ କଲଚରାଲ୍ ମିଟ୍ ପ୍ରୋଗ୍ରାମରେ ଅଭିଭାଷଣ ରଖି ପୁଣି ଜମାଲପୁର ହେଲିପ୍ୟାଡ୍ ଅଭିମୁଖେ ଯାତ୍ରା କରିଥିଲେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।